ଆବେ ମୋଟୁ, ଚାଲୁ ନା ବେ, ଆମ ଗାଁ ହରି ମାଷ୍ଟର ଝିଅ କାହା ସାଙ୍ଗରେ ପଳେଇଛି। ଆବେ, ସତରେ ନା ମିଛରେ? ଆବେ ହଁ ବେ, ସତରେ। ଆବେ, ତୁ କେମିତି ଜାଣିଲୁ? ଆବେ, ଲୋକ କଥାବାର୍ତ୍ତା ହଉଛନ୍ତି ବା। ଆବେ, ମୁଁ ତ କାହିଁ ଜାଣିନି। ଆବେ, ତୁ କେମିତି ଜାଣିନୁ ଏତେ ଦିନ ହେଲାଣି? ଆବେ, କେତେ ଦିନ ହେଲାଣି ଗଲାଣି? ଆବେ, 4-5 ଦିନ ହେଲାଣି ଗଲାଣି। ଆବେ, କୋଉଠି ଅଛନ୍ତି ସେମାନେ? ଆବେ, କେଜାଣି କୋଉଠି ଅଛନ୍ତି। ଆବେ, ଭଲ ମାଲଟିଏ ତ ଥିଲା ଆବେ। ହଁ ବେ, ଭଲ ମାଲଟିଏ ଥିଲା। ଆବେ, ଆମେ ତାକୁ ବହୁତ ଦିନ ହୁକ ପକେଇଲେ, ଆମକୁ ତ ବି ପଟିଲାନି, ତାକୁ କେମିତି ପଟିଲା? ହଁ ବେ, ଯାହାକୁ ଯିଏ ରୁଷିଲା ମଲ୍ଲି ଫୁଲ ପରି ବାସିଲା। ଆମେ ତ ସବୁ ସୁନ୍ଦର, ଆମକୁ କିଏ କାହିଁ ପଚାରିବ? ହଁ ବେ, ଛାଡେ, ଆମ ଭାଗ୍ୟ ତ ଖରାପ। ଶଳା କେହି ଗୋଟେ ମାଣ୍ଡୁ ପଟିଲେନି, ଜୀବନଟା ପୁରା ବେକାର ହେଇଗଲା ବେ। ଆରେ, କଣ କହୁଛୁ ଜାଣିଛୁ ନା? ଏ ଟୋକାଟା ତାକୁ ନେଇ ଯାଇନି। ଆବେ, ଭଲ ଟୋକାଟିଏ, କାଳେ ବଡ ଲୋକିଆ ଆର ଟୋକାଟିଏ। ଆବେ ଆବେ, ଇଏ କେମିତି ଯାଇ ତା ସାଙ୍ଗରେ ପଟିଲା ବେ? ଆବେ, କଲେଜ ଯାଉଥିଲା, କଲେଜରୁ ଲଭ କରି ପଳେଇଲା। ଆବେ, ତା ବାପା ମତେ କହୁଥିଲା ବି, ଆବେ, ଚାକିରି ବାକିରି କରେଇଥାନ୍ତା ତାକୁ, ଭଲ ପାଠ ପଢୁଥିଲା ବି। ଆବେ, ଚାକିରି କଣ କରିବ, ସେ ଟୋକା ପାଖରେ ପାଗଳ ହେଇକି ପଳେଇଲା, ଚାକିରି କରୁଛି। ଆବେ ଶଳା, କଣ କହୁଛୁ? ଆଜିକାଲି ଦୁନିଆ କଣ ହେଲାଣି ଶଳା, ଟୋକି ମାନେ ଆଉ ରହିପାରୁନାହାନ୍ତି, ପଳଉଛନ୍ତି ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ। ହଁ ଆବେ, ଯାଆନ୍ତୁ ଶଳା, ଆମେ ତ ବେକାର ହେଇକି ବୁଲିଲେ, ଶଳା ମାଣ୍ଡୁ ଗୋଟେ ନାହିଁ। ହଉ ବେ, ଛାଡେ ସେ କଥା। ଆଉ ଆଉ ଗୁଣ୍ଡି ଆଣିଛୁ ନା? ଟିକେ ଦେ।